ଆଜି ରାତିରୁ ହିଁ ଆମ ବୁଲାବୁଲି ଷ୍ଟାର୍ଟ ହେଇଗଲା। ସେଥିପାଇଁ ସମସ୍ତେ ଡିନର କରିସାରିକି ରେଡ଼ି ହେଇକି ଆସି ବିଲ୍ଡିଂ ତଳେ ଓଲାକୁ ଅପେକ୍ଷା କରିଥିଲୁ। ଗୋଟେ ବଡ଼ ଓଲା ବୁକିଂ ହେଇଥିଲା, ହେଲେ ସେଟା କ୍ୟାନସଲ୍ ହେଇଗଲା। ସେଥିପାଇଁ ଦୁଇଟା ମିନି ଓଲା ବୁକିଂ କରାହେଲା। ଗୋଟାକରେ ମାଉସୀ, ମାମା, ବାବା ଆଉ ସୁନ୍ଦରୀ ଯାଇଥିଲେ, ଆଉ ଗୋଟାକରେ ମୁଁ, ସାଇମନ, ମଉସା ଆଉ ଭାଇ ଯାଇଥିଲୁ। ତ ପ୍ରୋବ୍ଲେମଟା ଷ୍ଟାର୍ଟ ହେଲା ଏଇଠୁ। ଆମ ଓଲା ଡ୍ରାଇଭର ଅଙ୍କଲକୁ ରୁଟ୍ ଜଣା ନଥିଲା, ହେଲେ ସିଏ ଆମକୁ ସେଇଟା ଜଣାଉନଥିଲେ। ଆମର 11ଟା ବେଳେ ଥାନେରୁ ଶିରିଡ଼ି ବସ୍ ଥିଲା। ବର୍ତ୍ତମାନ 10ଟା ବାଜି ଯାଇଥିଲା। ସେଥିପାଇଁ ଆମ ସମସ୍ତଙ୍କର ଟେନସନ୍ ହେଇଯାଇଥିଲା। ଫାଇନାଲି ଭାଇ ରୁଟ୍ ବତେଇକି ଆମେ ଆସିକି ପହଞ୍ଚି ଯାଇଥିଲୁ ଥାନେରେ। ବୁଝିଲା ବେଳକୁ ବସ୍ଟା 20 ମିନିଟ୍ ଲେଟ୍ ଥିଲା। ଭଗବାନଙ୍କ ଦୟାରୁ ଭଲରେ ଭଲରେ ଆସି ପହଞ୍ଚି ଯାଇଥିଲୁ ଆଉ ବସ୍ ବି ଆମର ଠିକ୍ ଟାଇମ୍ରେ ଆସିକି ଲାଗିଗଲା। ସମସ୍ତେ ନିଜ ନିଜ ସିଟ୍ରେ ବସିଗଲୁ। ରାତି 2:30ରେ ବସ୍ ନେଇକି ଗୋଟେ ଷ୍ଟପେଜରେ ରଖିଥିଲା। ସେଠି ସମସ୍ତେ ଓହ୍ଲେଇକି ଫ୍ରେଶ୍ ହେଇଗଲୁ ଆଉ କପେ କପେ ଚାହା ପିଇ ଦେଇଥିଲୁ। ସକାଳ 6ଟାରେ ଆମ ବସ୍ଟା ପହଞ୍ଚିବା କଥା, ହେଲେ ଏପର୍ଯ୍ୟନ୍ତ ପହଞ୍ଚି ନଥିଲା।